ଏଟା ହେଉଛି ମୋ ଗାଁର ନ୍ୟୁ ରାସ୍ତା, ବର୍ତ୍ତମାନ ବନା ଯାଉଛି। ସ୍ୱାଧୀନ 70 ବର୍ଷ ପରେ ବି ଗୁଣପୁର ବ୍ଲକର ଝଗଡ଼ା ପଞ୍ଚାୟତ ଅଞ୍ଜରସିଂ ଗ୍ରାମ ଏପର୍ଯ୍ୟନ୍ତ ରାସ୍ତାର କମ୍ୟୁନିକେସନର ସୁବିଧା ନାହିଁ। ଆମର ନବୀନ ସରକାର 20-25 ବର୍ଷର ଶାସନ ଏହା। ଇଲେକ୍ସନ୍ ହେବା ମୁମେଣ୍ଟରେ ଆସୁଛନ୍ତି ମାଡ଼ ମାଡ଼ ମନ୍ତ୍ରୀ, ଇଲେକ୍ସନ୍ ସରିଲେ 5 ବର୍ଷ ଯାଏଁ ଦେଖା ଦର୍ଶନ ନାହିଁ। ଆମ ଗାଁର ରାସ୍ତା ରାସ୍ତା ବି ଭଲ ନାହିଁ, ବର୍ତ୍ତମାନ ଗାଡ଼ି ଗୁଡ଼ାକୁ ନାହିଁ, ଚାଲି ଚାଲି ଯାଉଛୁ। ପୁଟାସନରୁ ଅଞ୍ଜରସିଂ ପ୍ରାୟ 10 କିଲୋମିଟର ଚାଲିବାକୁ ପଡ଼ୁଛି। ରାସ୍ତାର ଅବ୍ୟବସ୍ଥା ହେତୁ ବର୍ତ୍ତମାନ ଗାଁରେ ମଧ୍ୟ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଗାଡ଼ି ନାହିଁ, ଗୋଡ଼ା ନାହିଁ, କିଛିର କମ୍ୟୁନିକେସନର ଅସୁବିଧା ଅବସ୍ଥାରେ ଖାଲିଛୁ ଏବା ହେତୁ ତା ଅଛି ଅଞ୍ଜରସିଂ ଗ୍ରାମ। ଅଛି ଅଞ୍ଜରସିଂ ଗ୍ରାମର ପ୍ରବେଶ ରାସ୍ତା ଗୋଟିଏ ପାର୍ଶ୍ୱ। ଏ ସାହୁକାର ଜିରେ ବିରେ ବକ୍ସା ବକ୍ସା ନାତି ଏଇ ଯିବ।
नमस्कार। कनी दीदी भजन लिम्बा कनी मानो न पोटा हाडो तरले हाय नवीन।